ଆଚ୍ଛା ସାଙ୍ଗ, ଆମର ଯୋଉ ଏଇ ଶାହା ବାବୁ ଆସିଲେ। ସାହୁ ମାନେ ଆମ ମୋଟା ଭାଇ। ମୋଟା ଭାଇ, ହଁ। ମୋଟା ଭାଇ, ହଁ, ଏବେ ଆସିଥିଲେ 2-4 ଦିନ ତଳେ। ହଁ। ସେମିତି କିଛି ଏବେ ନାହିଁ କି କିଛି ସେମିତି ନାହିଁ? ନାଇଁ, କରିଛନ୍ତି, ହଁ। ଆଚ୍ଛା, ହଁ, ସେ ସଡନ କାହିଁ ଓଡିଶା ପ୍ରତି ପ୍ରେମ ହେଲା ଏତେ ଆସିଲେ, ମୁଁ ଟିକେ ବୁଝିପାରୁନି। କଣ ପାଇଁ ହେଲା ତୁ ଜାଣିନୁ ନା? ଆରେ 2024 ଇଲେକ୍ସନ ପୂର୍ବରୁ ଆମ ମୋଟା ଭାଇ ଯେତେବେଳେ ଆସିଥିଲେ, ସିଏ କହିଥିଲେ, ନା, ଗୋଟେ ନାଇଁ, मेरे ओडिशा को ଏକ ନମ୍ବର, ଏକ ନମ୍ବର बना के छोड़ूंगा। ତ 2 ବର୍ଷ ହେଲା ଛୋଡି ଦେଇଥିଲେ। ଏବେ ଆଇଥିଲେ ଦେଖିବାକୁ ଯେ ଏକ ନମ୍ବର କୋଉ ବାଟରେ କେତେ ବାଟ ଗଲାଣି, ସେଇଥିପାଇଁ ଆଇଥିଲା। ନା ମୋ ସାଙ୍ଗ, ତୁ କିଛି ବାଳ ଜାଣିନୁ। ମୁଁ ଜାଣିନି? ନା, ମୁଁ ମୁଁ କହୁଛି, ବର୍ତ୍ତମାନ ଆମର କଣ ହବ, କୋଉ ଭୋଟ ହବ? ଏବେ ତ ରାଜ୍ୟସଭା ଅଛି, କୋଉ ଭୋଟ? ସେଇ ଯୋଉ ରାଜ୍ୟସଭା ଭୋଟ ଟା ହବନି କି, ବର୍ତ୍ତମାନ ପାଇଁ ତାଙ୍କ ମୁଖିଆ ଯୋଉ ଆସିଲେ। ତାଙ୍କ ମୁଖିଆ ସେ ମୋଟା ଭାଇ ଏଚଏମ। ହଁ, ଏଚଏମ ସେ ଆସିଲେ, ତାଙ୍କର ମୁଖିଆ ସିଏ ନା। ହଁ, ଆମର ଦେଖେ, ଶୁଣୁ, ଆମ ରାଜ୍ୟରେ ମୁଖିଆ କେହି ନାହାନ୍ତି। ତାଙ୍କର ଆମର ସିନା ଟିଭି ଟା ଏଇଠି ବାବୁ କହିଛନ୍ତି, ରିମୋଟ ସେଇଠି ପ୍ରଶାନ୍ତ ବାବୁ କହିଛନ୍ତି। ହଁ, ସେ ଯୋଉ ଆସିଲେ, ବର୍ତ୍ତମାନ ତାଙ୍କ ଭିତରେ ମିନିମମ୍ 5 କି 7 ଦଳ ଖଣ୍ଡେ ଅଛନ୍ତି। କଣ କହୁଛୁ? ହଁ, ମାନେ ତୁ ବୁଝିପାରିଲୁ, ଯାତ୍ରା ପାର୍ଟି, ଯାତ୍ରା ପାର୍ଟିରେ ଆଉ ପାର୍ଟି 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 ଯାତ୍ରା ପାର୍ଟି। ସେଇ ଯୋଉ ଦଳ କନ୍ଦଳ, ଯୋଉ ଦଳ କନ୍ଦଳ ଅଛି। ଆଚ୍ଛା ସାଙ୍ଗ, ମତେ ଗୋଟେ ଜିନିଷ କହ, ଯୋଉ କହିଲୁ 5 ଦଳ ହେଇକି ଅଛନ୍ତି, ଆଚ୍ଛା କିଏ କୋଉ କୋଉ ପାର୍ଟିରେ ଅଛନ୍ତି, ମାନେ କିଏ କୋଉ ଗୋଷ୍ଠୀରେ ଅଛନ୍ତି? ତୁ ସାଙ୍ଗ ଜାଣିଲୁ, ସତରେ ତତେ କିଛି ଜଣା ନାହିଁ। କହୁନୁ, କହ। ଆମର ବର୍ତ୍ତମାନ ପାଇଁ ମାଡାମ କିଏ? ହଁ, ଆମର ସେ ମ୍ୟାଡାମ, ହଁ, ଆମ ଭୁବନେଶ୍ୱର ମ୍ୟାଡାମ, ଭୁବନେଶ୍ୱର। ଭୁବନେଶ୍ୱର ମ୍ୟାଡାମ ସିଏ ଜଣେ। ଆମର ରାଉରକେଲା ମ୍ୟାଡାମ ସାରେ। ହଁ, ସେଇ ସାର୍, ହଁ। ରାଉରକେଲା ସାର୍। ସାର୍, ରାଉରକେଲା ସାର୍, ହଁ। ସିଏ ଜଣେ। ବର୍ତ୍ତମାନ ଆମର ଯୋଉ ଟିଭି ଆଙ୍କର ମ୍ୟାଡାମ ଥିଲେ। ଆଙ୍କର ମ୍ୟାଡାମ? ହଁ, ଆଙ୍କର ମ୍ୟାଡାମ ଥିଲେ, ବିଜେଡି ନଥିଲେ, ଯାଇ ବର୍ତ୍ତମାନ ବି ବହୁତ ଖାଲି ଲେଖିକି ଛାଡିଲେ, ଲେଖିକି ଛାଡିଲେ, ଲେଖିକି ଛାଡିଲେ। ହଁ, ସିଏ ତାଙ୍କ କଥା ପକାନା। ସିଏ ଯାଇଥିଲେ ଯୋଉ ଗୋଟେ ଗୋଷ୍ଠୀ, ସିଏ ଯାଇଥିଲେ ଏଠୁ ଛାଡିକି ଯୋଉ ହେଇଟେ ମୁଣ୍ଡେଇବେ ବୋଲି। ଶୁଣୁ, ଆଶା ଥିଲା, ମୁଁ ଜାଣିଛି। ସେଇ ମ୍ୟାଡାମ କଥା, ଯୋଉ ଆଙ୍କର ମ୍ୟାଡାମ କଥା କହିଲୁ, ସିଏ ଯାଇଥିଲେ କାଳେ ମୁଣ୍ଡେଇବେ ବୋଲି, କିନ୍ତୁ ସେଠି କୁଣ୍ଢେଇଲେନି। କୁଣ୍ଢେଇଲେନି, ଗଲା। ସିଏ ଗୋଟେ। ଆମର ସାମଲ ବାବୁ। ସାମଲ ବାବୁ କଥା ଛାଡେ, ସିଏ ବର୍ତ୍ତମାନ ଏବେ ରାଜ୍ୟସଭା ପାଇବା ପାଇକି ପୁରା ରେଡି। ସିଏ ଆମ ସାମଲ ବାବୁ ଏବେ ତୁ ଜାଣିନୁ ବାପା, ଅର୍ଡିନାନ୍ସ କରିକି ରାଜ୍ୟସଭା ସାଂସଦ ଯୋଉ ଦିନ ହେଇଯିବେ, ଅର୍ଡିନାନ୍ସ କରିକି ଚିଟଫଣ୍ଡ ଟଙ୍କାଟି ଧାଡ ଧାଡ ଖାଡ ଖାଡ ଟନ୍ ଟନ୍ ଠନ୍ ଟନ୍, ବୁଝିଲୁ ନା, ଧନାଧନ ଧନାଧନ କପା କପ୍ ଖପା କପ୍ ସବୁ କରିକି ଚିଟଫଣ୍ଡ ଟଙ୍କା ଗୁଡା ଖାଲି ସଟ୍ ସାଟ୍ ଫଟ ଫାଟ କରିକି ପଠେଇଦେବେ କୋଉଠିକି? ଆକାଉଣ୍ଟକୁ, ବୁଝିଲ ନା? ତାଙ୍କ କଥା ଛାଡ, ତାପରେ କହ। ତାପରେ ଆମର ପ୍ରଧାନ ବାବୁ। ସିଏ ତ ଆମର ମୁଖ୍ୟ ନା। ଏମାନଙ୍କର ଯୋଉ ସବୁ ଦଳ ଲୋକ, ଏମାନଙ୍କର ଯୋଉ ଦଳ କନ୍ଦଳ ଅଛି, ଏମାନଙ୍କୁ ବର୍ତ୍ତମାନ ପାଇଁ ସାନ୍ତ୍ୱନା ଦେବା ପାଇଁ, ମାନେ କଣ, କାକର ଡ୍ୟାସ ନ ଦେବା ପାଇଁ ସେ ମହୋଦୟ ଆସିଥିଲେ। କଥାଟା ଯାଇକି କଥା ଅଛି। ହଁ, ନହେଲେ କାଳେ ନାହିଁ ବେଳେ ନାହିଁ ଗହ୍ମା ପୁନେଇରେ କାହିଁକି ମାଇ ମାଇ। ବେଶ ବେଶ, ବୁଝିଲୁ ସାଙ୍ଗ? ଆଉ ତାହେଲେ ଯାତ୍ରା ପାର୍ଟିରେ ଏତେ ଯାତ୍ରା ହଉଛି ନା? ଯାତ୍ରା ନା। ଦର୍ଶକ ଦେଖି ପାରୁନାହାନ୍ତି, ଭିତରେ ଭିତରେ ଯାତ୍ରା ଆଉ ଘର ମାନେ ଯୋଉ କଣ କଥାରେ ନାହିଁ, ଅଜାଗା ଘା ନା ଦେଖି ହଉଛି ନା ଦେଖେଇ ହଉଛି। ମୋଟା ଭାଇ, ଯାହା କରୁଛ କର, ଆମ ଯାତ୍ରା ପାର୍ଟିକୁ ତମେ ସମ୍ଭାଳ। ସମ୍ଭାଳି ଟିକେ ରଖିଥାଉ, ସେମିତି ଯାତ୍ରା ଚାଲୁ। ମୋଟା ଭାଇ, ବୁଝିଲ ନା, ଟିକେ ସମ୍ଭାଳିକି ରଖିବେ। ରହିଲି, ନମସ୍କାର ମୋଟା ଭାଇ। ନମସ୍କାର ମୋଟା ଭାଇ, ନମସ୍କାର। ନମସ୍କାର। ନମସ୍କାର।